ନ୍ୟୁଜ୍ ମତଲଗ୍ନ ଆପଣ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍। ପିପିଲିରେ ଘମାସାନ ଲଢ଼େଇ ଉପନିର୍ବାଚନ ତାରିଖ ପାଖେଇ ଆସୁଛି ଏବଂ ଗ୍ରାଉଣ୍ଡରେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରୁଥିବା ମଧ୍ୟ ନଜର ଆସିଛି। ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଟାଇଟ୍ ଫାଇଟ୍ ଚାଲିଛି। କିଏ ଭୋଟରଙ୍କୁ ଆକୃଷ୍ଟ କରିପାରିବ, ଏଥର ପିପିଲିରେ ବାଜି କିଏ ମାରିବ, ବିକାଶର ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି ଯେ ଅନେକ ବିକାଶ ହୋଇଛି 35 ବର୍ଷରେ। ଅପରପକ୍ଷରେ ବିଜେପି ଏବଂ କଂଗ୍ରେସର କହିବା କଥା ବିକାଶ ଏବେ ବି ପିପିଲିରେ ଅପହଞ୍ଚ। ସାଧାରଣ ଲୋକମାନେ ମଧ୍ୟ ବାରମ୍ବାର ନିଜର ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି, ସ୍ପଷ୍ଟ କରୁଛନ୍ତି କ'ଣ ସେମାନଙ୍କର ମୌଳିକ ସମସ୍ୟା ରହିଛି, କେଉଁଥିପାଇଁ ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି, କେଉଁ ସମସ୍ୟାର ସେମାନେ ସମାଧାନ କରିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ପିପିଲି ଗସ୍ତରେ ଯାଇଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ, ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଆଶ୍ରିତଙ୍କ ପାଇଁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଗ୍ରାଉଣ୍ଡରେ ଅଛନ୍ତି ରୋଶନ। ରୋଶନ, କ'ଣ ଚିତ୍ର ସାମ୍ନାକୁ ଆସୁଛି? ଦେଖନ୍ତୁ ସ୍ମୃତିଲଗ୍ନ, ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ, ଡେଲାଙ୍ଗ ବ୍ଲକରେ ଆଜି ପ୍ରଚାର ପାଇଁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଶେଷ କରି ଯେଉଁ ଜେନାପୁର ପଞ୍ଚାୟତ ରହିଛି ଏବଂ ଗୋବିନ୍ଦପୁର ପଞ୍ଚାୟତ ରହିଛି, ଏହିସବୁ ପଞ୍ଚାୟତ ଗୁଡ଼ିକରେ ଆଜି ରୋଡ୍ ଶୋ କରୁଛନ୍ତି। ହୁଏତ ଯେଉଁ ବାଇକ୍ ରାଲି ଗୁଡ଼ିକ ହେଉଥିଲା, ଯେହେତୁ ଇଲେକ୍ସନ୍ କମିଶନଙ୍କର କିଛି କଟକଣା ଲାଗୁ ହୋଇଛି, ଯେଉଁଥିପାଇଁ ଅଳ୍ପ ବାଇକ୍ରେ ଆଜି ଓପନ୍ ଜିପ୍ରେ ପ୍ରଚାର କରୁଛନ୍ତି ଏ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଗତକାଲି ଯଦି ଆମେ କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ, ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ଅଞ୍ଚଳରେ ଯେଉଁ 8-10 ପାଖାପାଖି ପଞ୍ଚାୟତ ରହିଛି, ଏ ସବୁ ପଞ୍ଚାୟତରେ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କଠୁ ଆମେ ପ୍ରତିକ୍ରିୟା ସାର୍ ସ୍ୱାଗତ କରିବି ଅର୍ଗସ୍କୁ। କ'ଣ କହିବେ ଯେଉଁ ଲୋକଙ୍କୁ ଆପଣ ବର୍ତ୍ତମାନ ଆଜି ପ୍ରଚାର କରୁଛନ୍ତି, କେମିତି ଭୋଟରେ ପ୍ରତିଫଳିତ ହେବ? କାରଣ ଏଥର ଫନିରେ, ଆମ୍ଫାନରେ ଲୋକମାନେ ଯେପରି ଶୋଷିତ ହୋଇଛନ୍ତି, କେନ୍ଦ୍ର ସରକାର ପଇସା ଦେଲେ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ, ତେଣୁ ଲୋକମାନଙ୍କୁ ଶୋଷଣ କରାଯାଇଛି, ଗାଁ ଗହଳିରେ ଗୁଣ୍ଡା କରିଦେଇ ଜବରଦସ୍ତ ମାରିକି ପ୍ରଚାର କରିବାକୁ ବନ୍ଦ କରିଦେଉଛନ୍ତି, ଗଣତନ୍ତ୍ରର ହତ୍ୟା କରୁଛନ୍ତି ଏଠି ବିଜେଡି ଦଳ। ତେଣୁ ଏଥର ଲୋକମାନେ ଆମକୁ ନିଶ୍ଚୟ ଭୋଟ ଦେବେ, କାରଣ ଲୋକମାନେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ ଚାହାନ୍ତି, ରକ୍ତର ତାଣ୍ଡବ ଖେଳିବାକୁ ଚାହାନ୍ତିନି ଲୋକମାନେ। ଏସବୁ କଥା ତ ଅଛି, ଅସନ୍ତୋଷ ତ ଅଛି, କିନ୍ତୁ ବିଜେପି ପାଖରେ ବଡ଼ ଅସ୍ତ୍ର ହେଉଛି ଅନୁକମ୍ପା। ହୁଏତ ଏଇଟା ବାଲେଶ୍ୱର ଆପଣଙ୍କ ପାଇଁ କାମରେ ଆସିଲାନି, ଆପଣଙ୍କ ଦଳ ପ୍ରତି ଗଲାନି, କିନ୍ତୁ ଏଠି ଅନୁକମ୍ପା କାମ କରିବ? ଦେଖନ୍ତୁ, ଅନୁକମ୍ପା କିଛି ପରିମାଣରେ କାମ କଲେ ବି ଯେତିକି ଲୋକଙ୍କୁ ଶୋଷଣ କରାହେଇଛି ତାକୁ ସେ ମେକଅପ୍ କରିପାରିବନି, କାରଣ ଶୋଷିତ ଲୋକମାନେ, ପୀଡ଼ିତ ଲୋକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ଏଥର ମନ ପ୍ରସ୍ତୁତ କରିଛନ୍ତି, ମୂଳ ବଦଳେଇବେ ଆଉ ଶୋଷଣ କଷଣରୁ ମୁକ୍ତି ଚାହିଁବେ, ମାନ୍ୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନାକୁ ଗାଁକୁ ଆଣିବେ, ସେଥିପାଇଁ ଲୋକମାନେ ମନ ପ୍ରସ୍ତୁତ କରିଛନ୍ତି। ସାର୍, ବିଜେଡିର ନେତା ମନ୍ତ୍ରୀ ଗଣ୍ଡା ଗଣ୍ଡା ଟାଣୁଆ ନେତା ପ୍ରତି ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି, ଆପଣ ତାକୁ କେମିତି ସାଇଲେଣ୍ଟ ଭୋଟର ସବୁ ଆମ ପକ୍ଷରେ ଆସିବେ? କଂଗ୍ରେସ ବାଲା ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ବସିଗଲେ, ତେଣୁ ବର୍ତ୍ତମାନ କେବଳ ବିଜେପି ବିଜେଡିର ଟକ୍କର ହେବ। ସାର୍, ବିଜେପି ପୁରା କାଉଣ୍ଟର କରିପାରିବ? ବିଜେପି କାଉଣ୍ଟର କରୁଛି ଆଉ କରିବ। ଯେଉଁ ମୁଦ୍ଦା ସବୁ ଉଠୁଛି ବିଗତ ଦିନରେ ମଧ୍ୟ ଦେଖିଛୁ, ଲୋକଙ୍କର ଯେଉଁ ସବୁ ଅସୁବିଧା ଅଛି, ଫନି ବାତ୍ୟା ଗୋଟେ ମୁଖ୍ୟ ମୁଦ୍ଦା କହୁଛନ୍ତି, ଫନି ବାତ୍ୟା କ'ଣ ଭୋଟରେ ପ୍ରତିଫଳନ ହବ? ଫନି ବାତ୍ୟାରେ ଟଙ୍କା ଦେଲେ ନରେନ୍ଦ୍ର ମୋଦି, କିନ୍ତୁ ବିଜେଡି ବାଲା ସେ ଟଙ୍କାକୁ ଖାଇଗଲେ ଦେଲେନି, ମାନେ ପଲିଥିନ ଚୋରି ହେଲା ଆଉ ଫନିର ପଇସା ଚୋରି ହେଲା, ତାକୁ ସବୁ ଲୋକଙ୍କୁ ଦେଲେନି। ତେଣୁ ଲୋକମାନେ ବୁଝିଗଲେଣି ଯେ ତାଙ୍କୁ ସାହାଯ୍ୟ କରୁଛି କିଏ, ଶୋଷଣ କରୁଛି କିଏ, ଆଉ 35 ବର୍ଷ ଶାସନରେ ସେମାନଙ୍କର ବିଶେଷ ଉନ୍ନତି ହେଲା ନାହିଁ, ଓଲଟା ସରକାରୀ ସହାୟତା ବାଟ ମାରଣା ହେଲା। ମୁଖ୍ୟମନ୍ତ୍ରୀ ଯୋଉ ଭର୍ଚୁଆଲ ରାଲିରେ କହିଲେ, ଏଥର ପୁଣି କହିଲେ, ଏଥର ପିପିଲିର ଦାୟିତ୍ୱ ନେବେ ମୁଖ୍ୟମନ୍ତ୍ରୀ, ବାଲେଶ୍ୱରରେ ବି କହିଥିଲେ ମନ୍ତ୍ରୀ ଗୋଟେ ଗୋଟେ ବାଇ ଇଲେକ୍ସନରେ କେବଳ ଦାୟିତ୍ୱ ନେଉଛନ୍ତି ଜଣେ ମଲା ପରେ, ତା ପୂର୍ବରୁ ଦାୟିତ୍ୱଟା ନେଉନାହାନ୍ତି, ତେଣୁ ସେଟାକୁ ଲୋକ ଠିକ ଭାବରେ ବୁଝିପାରିଛନ୍ତି ଯେ ଏତେ ଦିନ ଧରି 25 ବର୍ଷ ଧରି ସେ ଦାୟିତ୍ୱଟା କାହିଁ ନେଇନଥିଲେ। ନିଶ୍ଚିତ ଭାବରେ ସ୍ମୃତି ଲୋକ ଦେଖୁଥିଲେ ଯାହା କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରତି ଉପନିର୍ବାଚନ ଯେତେବେଳେ ଆସୁଛି କହୁଛନ୍ତି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଉଛନ୍ତି ଏବଂ ଲୋକଙ୍କ କଥା ବୁଝିବେ, କିନ୍ତୁ କେଉଁଠି ନା କେଉଁଠି ତାହା ଠିକ୍ ଭାବରେ କାର୍ଯ୍ୟ କରୁନି ବୋଲି ଯାହା କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏବଂ ବିଜେପି ଶାସକ ଦଳକୁ ରାଜ୍ୟ ସରକାରଙ୍କ ଗଳାରେ ବର୍ତ୍ତମାନ ଫୋନି କଣ୍ଟା ଅଟକିଛି, ଅନେକ କ୍ଷତିଗ୍ରସ୍ତ ଜବାବ ମାଗୁଛନ୍ତି, ଯେଉଁମାନଙ୍କୁ ସହାୟତା ମିଳେ ନାହିଁ ତାହା ବୁମେରାଙ୍ଗ ହେବ କି?
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ ବିଜେପିର ତୁଙ୍ଗ ନେତାମାନେ ପ୍ରଚାର କରୁଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଛନ୍ତି, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିଛନ୍ତି ଏବଂ ଅନ୍ୟ ଯେଉଁ ସବୁ ବିରୋଧୀ ଦଳ ନେତାଙ୍କ ସମେତ ବହୁ ନେତା ପ୍ରଚାର କରିଛନ୍ତି, ସମସ୍ତେ ସମାନ ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ଅଧିକ ଫନିରେ ସବୁଠୁ କ୍ଷତିଗ୍ରସ୍ତ ହୋଇଥିଲା ଯେଉଁ ପିପିଲି ଡେଲାଙ୍ଗ ଅଞ୍ଚଳ, ଏ ଅଞ୍ଚଳ ବର୍ତ୍ତମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇକି ଅଛି। ମୁଁ ଆପଣଙ୍କୁ ଭିଜୁଆଲ ବି ସିଧାସଳଖ ଦେଖାଇବାକୁ ଚାହିଁବି, ପକ୍କା ଘର ଏବେ ମଧ୍ୟ ହୋଇପାରିନି, ମାଟି ଘର ହୋଇକି ରହିଛି। ତେଣୁ ଏସବୁ ନିଶ୍ଚିତ ଭାବରେ ଏଥର ନିର୍ବାଚନରେ ପ୍ରତିଫଳନ ହେବ ବୋଲି ଯାହା ବିରୋଧୀ କହୁଛନ୍ତି, କିନ୍ତୁ ପୂର୍ବ ଦୁଇଟି ଉପନିର୍ବାଚନ ଆମେ ଯଦି ଦେଖିବା, ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟି ଯାକ ଉପନିର୍ବାଚନରେ ବିଜେପି କଡ଼ା ଠକ୍କର ଦେଇଥିଲା ଶାସକ ଦଳକୁ, କିନ୍ତୁ ବାଜିମାତ କରିପାରିନଥିଲା। ଏଥର କିନ୍ତୁ ବିଜେପି ପକ୍ଷରୁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଇଲେକ୍ସନରେ ସବୁ ପ୍ରକାର ଯେମିତି ସାଂଗଠନିକ ଦୃଷ୍ଟିରୁ କଡ଼ା ଟକ୍କର ଦିଆଯିବା ସହିତ ବିଜେପି ଶାସକ ଦଳକୁ ବାଜିମାତ କରିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ବୈଠକଠୁ ଆରମ୍ଭ କରିକରି ପ୍ରଚାର ସବୁ ପ୍ରକାର ଜୋରଦାର ପ୍ରସ୍ତୁତି ଚାଲିଛି। ତେଣୁ ହାତରେ ଯେତେବେଳେ ଆଉ ତିନି ଦିନ ରହିଛି ଭୋଟିଂ ପାଇଁ, 17 ତାରିଖରେ ଭୋଟ୍ ହେବ, ତାକୁ ଦୃଷ୍ଟିରେ ରଖି ପ୍ରଚାର ଏ ଯେଉଁ ଶେଷ ପର୍ଯ୍ୟାୟ ପ୍ରଚାର ଆସନ୍ତାକାଲି ପ୍ରଚାର ଶେଷ ହେବ, ଏ ଭିତରେ କଡ଼ାକଡ଼ି ପ୍ରଚାର ଚାଲିଛି ଏବଂ ବାଇକ୍ ରାଲି ଉପରେ ଯେହେତୁ କିଛି କଟକଣା ଲାଗିଛି, ତେଣୁ ଟିକେ କିଛି ଫିକା ଲାଗୁଛି ସତ, କିନ୍ତୁ କେନ୍ଦ୍ରମନ୍ତ୍ରୀ କୁହନ୍ତୁ କିମ୍ବା ଅନ୍ୟ ଦଳର ତୁଙ୍ଗ ନେତାମାନେ, କଂଗ୍ରେସର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି ଡେଲାଙ୍ଗ ବ୍ଲକର କିଛି ପଞ୍ଚାୟତରେ ରୋଡ୍ ଶୋ କରିବାର, ତେଣୁ ଏ ସବୁ ପ୍ରକାର ପ୍ରଚାର ଜୋରଦାର ଚାଲିଛି। କିନ୍ତୁ ନିର୍ବାଚନ ପରେ ଯେତେବେଳେ ଫଳାଫଳ ବାହାରିବ ଦୁଇରେ, ସେତେବେଳେ ହିଁ ସ୍ପଷ୍ଟ ହେବ ବାସ୍ତବରେ ଯେ ଯେଉଁ ମୁଦ୍ଦାଗୁଡ଼ିକ ରହିଥିଲା, ବିଶେଷ କରି ଫୋନି ବାତ୍ୟାରେ ସହାୟତା କଥା କୁହନ୍ତୁ, ଯେଉଁଥିପାଇଁ ସରକାର ବିଭିନ୍ନ ସ୍ଥାନରେ ଅପମାନିତ ହୋଇଛନ୍ତି ଏବଂ ବିରୋଧୀ ମଧ୍ୟ କଡ଼ା ଟାର୍ଗେଟ୍ କରିଛନ୍ତି ସରକାରକୁ, ଯାହାର ପ୍ରମାଣ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛୁ, ଯେଉଁଠିକି ସରକାର ଦଳର ବିଧାୟକ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ବାତ୍ୟାରେ ସଠିକ୍ ରୂପରେ ଲୋକଙ୍କ ପାଖରେ ପଇସା ସହଯୋଗ ପହଞ୍ଚି ପାରିନି। ତେଣୁ ଏସବୁ କେତେ ଦୂର ଭୋଟ୍ରେ ପ୍ରତିଫଳିତ ହେଉଛି ତାହା ତ 2 ତାରିଖ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ନିଶ୍ଚୟ, କିନ୍ତୁ ଭୋଟରଙ୍କ ମୁଡ୍ ଯେଭଳି ଭାବରେ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଭୋଟରଙ୍କ ମୁଡ୍ରେ ବର୍ତ୍ତମାନ କ'ଣ ମାନସିକତା ଆପଣ ଦେଖିବାକୁ ପାଉଛନ୍ତି ଏବଂ ଇଏ ଯେଉଁ ଅସନ୍ତୋଷ ରହିଛି ସେମାନଙ୍କ ମନରେ ଦୀର୍ଘ ଦିନର, କାରଣ ଲୋକ କହିବା କଥା ଯେ ଚାଷୀଙ୍କ ସମସ୍ୟା ଆପଣ କୁହନ୍ତୁ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କୁହନ୍ତୁ, ଚାନ୍ଦୁଆ ଶିଳ୍ପୀଙ୍କ କଥା କୁହନ୍ତୁ, ଅନେକ ଅସନ୍ତୋଷ ଧାଡ଼ି ବାନ୍ଧି ରହିଛି, ସେ ଭୋଟ୍ରେ ଏଥର ପ୍ରତିଫଳନ ହେବ କି? ବର୍ତ୍ତମାନ ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ କାହାକୁ ଗୁରୁତ୍ୱ ଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ବର୍ତ୍ତମାନ ଡେଲାଙ୍ଗ ଅଞ୍ଚଳରେ ଅଛୁ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ପ୍ରଚାର ସରିଛି, କିଛି ଭୋଟର ଅଛନ୍ତି ଏ ଅଞ୍ଚଳର, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମୋସ ଆପଣଙ୍କ ନାଁ କ'ଣ? ଗୋବିନ୍ଦ ଯେଉଁ 2 ବର୍ଷ ପରେ ଏବେ ପୁଣି ଥରେ ବାଇ ଇଲେକ୍ସନ୍ ହେଉଛି, କ'ଣ ଲାଗୁଛି ଆପଣଙ୍କୁ, କ'ଣ କିଛି ପରିବର୍ତ୍ତନ ହେବ ନା କ'ଣ? ପରିବର୍ତ୍ତନ ହେବ ଏଥର ଯେଉଁ ବାତ୍ୟାରେ ଆପଣମାନଙ୍କର ଘର ଭାଙ୍ଗିଥିଲା ନା ଠିକ୍ ଥିଲା? ଭାଙ୍ଗିଥିଲା। କିଛି ସହାୟତା ମିଳିଛି? ନାହିଁ ଆଜ୍ଞା, କିଛି ସହାୟତା ମିଳିନି। କାହାକୁ ଦେଖା କରିଥିଲେ ବାତ୍ୟା ପାଇଁ? ହଁ, ସେମିତି ଦେଖା କରିକି। କାହାକୁ ଦେଖା କରିଥିଲେ? ବ୍ଲକ ବିଡ଼ିଓ କାହାକୁ ଦେଖା କରିଥିଲେ? ଯାଇକି ଆସିକି ଦେଖା ଯେମିତି ଉଠେଇକି ନେଇଥିଲେ, କିନ୍ତୁ ସହାୟତା ମିଳିନି। ଏବେ କେମିତି ରହୁଛନ୍ତି ଭଙ୍ଗା ଘରେ? ହଁ, ଏମିତି ଅଛି, ଯାହା ଘର ଅଛି। ଭୋଟ୍ ଦେବେ ନା ନାହିଁ ଏଥର? ଦେବେ, ଭୋଟ୍ ଦେବେ। କେମିତି ପ୍ରାର୍ଥୀ ଦେଖିକି ଭୋଟ୍ ଦେବେ? ଉଚିତ ପ୍ରାର୍ଥୀ ଦେଖିକି ଭୋଟ୍ ଦେବେ ନିଶ୍ଚିତ ଭାବରେ। ମାଉସୀ ଅଛନ୍ତି, ଜଣେ ବୁଢ଼ୀ ମାଉସୀ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଭୋଟ୍ ଏଥର କେମିତି ପ୍ରାର୍ଥୀ ଦେଖି ଭୋଟ୍ ଦେବ? ଭୋଟ୍ ଦେଲେ କ'ଣ ହବ, ଯାହାକୁ ଦେଲେ ତ ହେଇଛି, ବାଗି ତୁଟିକିରି ପାଇଲା ଯେ କିଛି କହୁଛନ୍ତି, ପାଇଲୁନୁ? କିଛି ପାଇଲନି ନା? ଆଉ ପିପିଲିରେ ସହାୟତା ଦିଆଯାଇଛି, ଟଙ୍କା ଆସିଛି, ଏଠିକି କେମିତି ଟଙ୍କା ପହଞ୍ଚି ପାରିଲାନି, ସମସ୍ତଙ୍କୁ ଘର ମିଳିପାରିଲାନି? ଦେଲେ ତ ନାହିଁ ଆମକୁ, ଆମେ ତ କିଛି ପାଇଲୁନୁ କହୁଥିଲେ, ଆଉ କିଛି ପାଇଲୁନି, ଅସନ୍ତୋଷ ଅଛି। ଆଉ ଏଥର ଯେଉଁ ଏଠି ପ୍ରଦୀପ ମହାରଥୀ ଥିଲେ ବିଧାୟକ, 7ଟା ଟର୍ମ ପାଖାପାଖି 20 ବର୍ଷ ହେଲା ସେ ଲଗାତାର ଜିତି ଆସୁଥିଲେ, ଏଇଥର ପ୍ରଚାର କେମିତି ହେଉଛି ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ? ଜିତିବେ ଯିଏ, ଜଣେ ଜିତିବ, ଆଉ ଯିଏ ହେଲେ ଜିତିବ, କିନ୍ତୁ ଆପଣମାନେ ଦେଖିକି ଭୋଟ୍ ଦେବେ? ନିଶ୍ଚିତ ଭାବରେ। ସ୍ମୃତି ଲଗ୍ନା ଦେଖୁଥିଲେ, ଯେଉଁ ଫୋନି କଥା ମୁଁ କହୁଥିଲି, ବାତ୍ୟାରେ ଲୋକ ପାଇନାହାନ୍ତି, ତାର ମଧ୍ୟ ଏଠି ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲୁ। ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ସେମାନେ ମୁହଁ ଖୋଲି କହୁନାହାନ୍ତି ସେମାନେ କାହାକୁ ଭୋଟ୍ ଦେବେ, କିନ୍ତୁ ନିଶ୍ଚିତ ଭାବରେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଠି ବି ସେଇ ସମାନ ସ୍ଥିତି ଅଛି, ବାତ୍ୟାରେ ଘର ଭାଙ୍ଗିଛି, କୋଉ ଜାଗାରୁ ମହାପ୍ରଭୁଙ୍କ ପାଖକୁ ତୁଳସୀ ଯାଉଥିଲା, କୋଉଠୁ ମାଟିହାଣ୍ଡି ଯାଉଥିଲା, କୋଉଠୁ କୁଡୁଆ ଯାଉଥିଲା, ଅନେକ ଫୋନି କ୍ଷତିଗ୍ରସ୍ତ ଅଛନ୍ତି ଯେଉଁମାନେ ଅପେକ୍ଷା କରିଥିଲେ ଯେ ସେମାନଙ୍କର ଆର୍ଥିକ
ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅଣ୍ଟା ସଳଖି ଛିଡ଼ା ହେବେ। ନା ସହାୟତା ମିଳିଲା, ନା ଘର ଖଣ୍ଡେ ମିଳିଲା। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ନେତା ମନ୍ତ୍ରୀ ସେମାନଙ୍କ ଦ୍ୱାରକୁ ଯାଆନ୍ତି ଏବଂ ମାଳମାଳ ପ୍ରତିଶ୍ରୁତି ସେମାନଙ୍କୁ ପୁଣି ଥରେ ଦିଅନ୍ତି, ତା ଉପରେ ଆସ୍ଥା ପ୍ରକଟ କରିପାରୁଛନ୍ତି ଲୋକମାନେ? ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଭୋଟ ଦେଲେ କ'ଣ ହେବ, ଆମେ ତ ଯେମିତି ଅବସ୍ଥାରେ ଅଛୁ ସେମିତି ଅବସ୍ଥାରେ ଅଛୁ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ପିପିଲି ଡେଲାଙ୍ଗ ଅଞ୍ଚଳରେ କିଛି ଗାଁ ରହିଛି ଯେଉଁଠି ଲୋକ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାତ୍ୟାରେ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ସରକାରୀ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିନି, ସେମାନେ ଗୋଟେ ପ୍ରକାର ମନସ୍ଥ କରିଛନ୍ତି ଯେ ଭୋଟ ଦେବେନି, ଏଥର ଭୋଟରୁ ବିରତ ରହିବେ ବୋଲି। ତେଣୁ ଏଠା କେଉଁଠି ନା କେଉଁଠି ସରକାରଙ୍କର ଗୋଟେ ପ୍ରକାର ମୁଖା ଖୋଲୁଛି, ଏବଂ ସରକାରୀ ଯେଉଁଭଳି ଭାବରେ ସରକାରୀ ସ୍ତରରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା କଥା, ଯେଉଁ ସବୁ ଯୋଜନା ଗୁଡ଼ିକ ପହଞ୍ଚିବା କଥା, ସେଗୁଡ଼ିକ କିଭଳି ଭାବରେ ଠିକ୍ ଭାବରେ ପହଞ୍ଚି ପାରୁନି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ପାଲଟିଛି। ତେଣୁ ଯେଉଁ ଲୋକଙ୍କ ପାଖରେ ବି ବର୍ତ୍ତମାନ ବାତ୍ୟା ପରେ ଘର ଭାଙ୍ଗିଛି କିମ୍ବା ଅନ୍ୟ ଯେଉଁ ସବୁ ସରକାରୀ ସୁବିଧା ଗୁଡ଼ିକ ପହଞ୍ଚି ପାରୁନି, ଲୋକ ଯେଉଁଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେଠି କେଉଁଠି ନା କେଉଁଠି ଭୋଟ ରୂପାୟନ ହେବ ଭଳିଆ ଲାଗୁଛି, ଏବଂ ଲୋକ ହୁଏତ ମୁହଁ ଖୋଲି କହିପାରୁନାହାନ୍ତି ଯେ ସେମାନେ କାହାକୁ ଭୋଟ ଦେବେ, ମନରେ କିଛିଟା ଭୟ ଥାଇପାରେ, କିନ୍ତୁ ଲୋକ ଗୋଟେ ପ୍ରକାର କହୁଛନ୍ତି ଯେ ପରିବର୍ତ୍ତନ ହେବା ଦରକାର। ତେବେ ବାସ୍ତବିକରେ କେତେ ପରିବର୍ତ୍ତନ ହେଉଛି ଏବଂ ଯେଉଁ ଜୋରଦାର ପ୍ରଚାର ଚାଲିଛି, ସେ ପ୍ରଚାରର ଫଳ କାହାକୁ ମିଳୁଛି ତାହା ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ବ୍ଲକ ଆମେ ବୁଲୁଛୁ, ବିଭିନ୍ନ ପଞ୍ଚାୟତ ବୁଲୁଛୁ, ସବୁଠୁ କିଛି ନା କିଛି ଚିତ୍ର ପାଉଛୁ ଯେ ବାସ୍ତବିକରେ ଏଠି ଯେଉଁ 22 ବର୍ଷର ଜଣେ ବିଧାୟକ ଥିଲେ ଏବଂ ଯେଉଁଭଳି ଭାବରେ ସେ କୃଷି ମନ୍ତ୍ରୀ ମଧ୍ୟ ରହିଛନ୍ତି, କୃଷିରେ କୁହନ୍ତୁ କିମ୍ବା ବାତ୍ୟା ବନ୍ୟାରେ ଯେଉଁଭଳି ଭାବରେ ଲୋକ ଫନିରେ କ୍ଷତିଗ୍ରସ୍ତ ହେଲା ପରେ ତାଙ୍କ ପାଖରେ ସହଯୋଗ ପହଞ୍ଚିବା କଥା, ତାହା ଠିକ୍ ଭାବରେ ପହଞ୍ଚି ପାରିନି। ସ୍ମୃତି ଲଗ୍ନ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଏବଂ ଯେଉଁ ଷ୍ଟାର ପ୍ରଚାରକମାନେ ଯାଉଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଜେଡ଼ିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିଥିଲେ, ତା ସହିତ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ପ୍ରତାପ ଷଡ଼ଙ୍ଗୀ ଯାଇଛନ୍ତି। ଏମାନଙ୍କର ଗସ୍ତର ପ୍ରଭାବ ଲୋକମାନଙ୍କ ଉପରେ ଆପଣ କେମିତି ଦେଖୁଛନ୍ତି? କେତେ ଉତ୍ସାହ ରାଲି କଥା କୁହନ୍ତୁ, ବା ଯେତେବେଳେ ସିଧାସଳଖ ଯାଇକି ସେମାନେ କଥା ହେଉଛନ୍ତି ଲୋକଙ୍କ ସହିତ, ସମସ୍ୟା ପଚାରୁଛନ୍ତି, ଲୋକମାନଙ୍କ ମନରେ କେତେ ଉତ୍ସାହ ଉପନିର୍ବାଚନକୁ ନେଇକି? ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କିଛି ମନ୍ତ୍ରୀ କିମ୍ବା ବଡ଼ ନେତା ପ୍ରଚାର ପାଇଁ ଆସନ୍ତି, ତାଙ୍କୁ ତ ଲୋକଙ୍କ ଉତ୍ସାହ ଲାଗି ରହିଥାଏ ତାଙ୍କୁ ଦେଖା କରିବା ପାଇଁ। କାଲି ମଧ୍ୟ ଆମେ ଦେଖିଛୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ ଚାଲିଥିଲା, ଲୋକ ବାହାରେ ଛିଡ଼ା ହୋଇଥିଲେ ଏବଂ ହଜାର ହଜାର ସଂଖ୍ୟକ ଲୋକ ବାଇକ୍ ରାଲିରେ ଯୋଗ ଦେଇଥିଲେ। ତେଣୁ ଲୋକ ଯେତେବେଳେ ବଡ଼ ନେତା ଜଣେ ପ୍ରଚାର କରୁଛନ୍ତି, ତାର ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁଠି ଲୋକ ସବୁ ଅସୁବିଧା, ବିଶେଷ କରି ଆମେ ଯଦି ଦେଖିବା ସରକାରୀ ସ୍ତରରେ ଯେଉଁମାନେ ଅଫିସର ଥାନ୍ତି କିମ୍ବା ଯେଉଁମାନେ ତାଙ୍କର ଲୋକ ପ୍ରତିନିଧି ଥାନ୍ତି, ତାଙ୍କ ପାଖରେ ସେମାନେ ଅଭିଯୋଗ କରିଥାନ୍ତି, ସେ ସରପଞ୍ଚ ସ୍ତରରେ ହେଉ କିମ୍ବା ଜିଲ୍ଲା ପରିଷଦ ସ୍ତରରେ ହେଉ କିମ୍ବା ସମିତି ସଭ୍ୟ ସ୍ତରରେ ହେଉ କିମ୍ବା ବିଧାୟକ ସ୍ତରରେ ହେଉ, ଲୋକ ସବୁବେଳେ ତାଙ୍କର ନିଜର ଯେ ଲୋକ ପ୍ରତିନିଧି ଥାନ୍ତି ସେଠି ଅଭିଯୋଗ କରିଥାନ୍ତି। ପ୍ରଚାରରେ ହୁଏତ ସେମାନେ ଯେଉଁମାନେ ବିରୋଧୀ ଦଳର ନେତା ଆସନ୍ତି ତାଙ୍କୁ କିଛି କିଛି ସମୟରେ ଅଭିଯୋଗ କରନ୍ତି। ଏଭଳିକି ବିଭିନ୍ନ ସମୟରେ ଆମେ ଦେଖିଛୁ, ଆପଣଙ୍କୁ ଚିତ୍ର ମଧ୍ୟ ଦେଖୁଛୁ ଯେ ଶାସକ ଦଳର ମଧ୍ୟ ବିଧାୟକ ଯେତେବେଳେ ପ୍ରଚାର କରୁଥିଲେ ତାଙ୍କୁ ମଧ୍ୟ ଲୋକ ବିଭିନ୍ନ ଅଭିଯୋଗ କରିଛନ୍ତି, ପିଇବା ପାଣି ନେଇ ହେଉ କିମ୍ବା ଘର ଖଣ୍ଡିଏ ଏବଂ ରାସନ କାର୍ଡ଼ ନେଇକି ହେଉ। କିନ୍ତୁ ସେସବୁ ଅଭିଯୋଗ ଯେତେବେଳେ ପ୍ରତିଶ୍ରୁତି ଦିଆଯାଉଛି ଯେ ସବୁ ପୂରଣ ହେବ, ବାସ୍ତବିକରେ କେତେ ଦୂର ପୂରଣ ହେଉଛି ଏବଂ ନିର୍ବାଚନ ପରେ ତାକୁ ପୂରଣ କରାଯାଉଛି ନା ଗୋଟେ ପ୍ରତିଶ୍ରୁତି ଦେଇ ସରକାର ଭୁଲି ଯାଉଛନ୍ତି, ତାହା ମଧ୍ୟ ବିଶେଷ ଭାବରେ ଗୋଟେ ବଡ଼ ପ୍ରଶ୍ନ ହୋଇକି ରହିବ। ସ୍ମୃତି ଲଗ୍ନ, ବହୁତ ବହୁତ ଧନ୍ୟବାଦ ରୋଶନ ସମସ୍ତ ସୂଚନା ପାଇଁ। ରୋଶନ ଗ୍ରାଉଣ୍ଡରୁ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ପିପିଲି ଉପନିର୍ବାଚନ ପାଇଁ କିଭଳି ଭାବରେ ପ୍ରଚାର ଚାଲିଛି ଏବଂ ବାଇକ୍ ରାଲିକୁ ବର୍ତ୍ତମାନ ଅନୁମତି ନାହିଁ, ଅଳ୍ପ ଲୋକରେ ପ୍ରଚାର କରାଯାଉଛି। ଅପରପକ୍ଷରେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରୁଥିଲେ, ତାର ଭିଜୁଆଲ୍ ମଧ୍ୟ ଆପଣ ଦେଖିଲେ। ସମୟ ହେଉଛି ଏଇଠି ରଖିବା, ନମସ୍କାର।